ଓಂ ଗଂ ଗଣପତୟେ ନମଃ। ଗଣେଶ ପୂଜା ଆସିଲେ ସମସ୍ତେ ଖୁସି, କାହିଁକି ନା ପୂଜାର ଦିନ ସବୁ ଆସିଗଲା। ବର୍ଷା ବି ଛାଡ଼ିଗଲା ଆଉ ବିଲ କାମ ସରିଗଲା। ଟିକେ ଟିକେ କାକର ପଡ଼ିବା ଆରମ୍ଭ ହେଲା। 15 ଦିନ ଆଗରୁ ଗାଁ ଆଉ ସ୍କୁଲରେ ମିଟିଂ ଡାକି ଚାନ୍ଦା ହିସାବ, ଭାବ ଆଉ ଅଭାବ ଘର ଦେଖି ସ୍ଥିର କରାଯାଉଥିଲା। ଆମ ବାଟୁ ସାର୍ ଝିଅଙ୍କୁ ଶାଢ଼ୀ, ଫୁଲ, କ୍ଷୀର, ଦହି ଆଉ ପୁଅ ପିଲାଙ୍କୁ ବାଡ଼ିରୁ ବାଉଁଶ କାଟି ଆଣି ଗଣେଶ ମେଢ଼ ସଜେଇବେ ବୋଲି ଆଦେଶ କରୁଥିଲେ। ଗାଁର ବଡ଼ ବାପା କିଏ କ'ଣ ଦେବ ତାଲିକା ତିଆରି କରି ଗାଁରେ ବସ୍ତା ଧରି ଘରେ ଘରେ ବୁଲି ମାଗଣା କରାଯାଉଥିଲା। ମା ସାଙ୍ଗରେ ଆମର ଝଗଡ଼ା ଲାଗୁଥିଲା ନୂଆ ଡ୍ରେସ୍ ପାଇଁ। ସାଙ୍ଗ ଆଉ ପଡ଼ୋଶୀ ଝିଅର ଡ୍ରେସ୍ କିଣା ସରିଲାଣି, ମା ପଇସା ବାପାଙ୍କୁ ଦେଇ ସାଇକେଲରେ ବଜାରକୁ ପଠାଉଥିଲା। ଠିକ୍ ପୂଜା ଆଗ ଦିନ ସ୍କୁଲରେ ବଡ଼ ଶ୍ରେଣୀର ପିଲା ଯାଇ ସାରଙ୍କ ସହ ମିଶି ରାତି ଅନିଦ୍ରା ହେଇ ରଙ୍ଗ କାଗଜକୁ ଝାଲେରି କାଟି ବାଉଁଶ ଆଉ ଶାଢ଼ୀରେ ମେଢ଼ ସଜା ଚାଲୁଥିଲା। ପୂଜା ଦିନ ଆଗରୁ ରାତିରୁ ଫୁଲ ଚୋରି, କେମିତି ରାତି ପାହିଲେ ଗାଧୋଇ ସେଇ ନୂଆ ଡ୍ରେସ୍ ପିନ୍ଧି ସଜ ହେଇ ବହି ସବୁକୁ ଦଉଡ଼ିରେ କାଗଜ ଦେଇ ବାନ୍ଧି ବସ୍ତାନିରେ ନେଇଯାଇ ସ୍କୁଲରେ ପହଞ୍ଚିବୁ, ଆଖିରେ ନିଦ ନଥିଲା। ପୁଅ ପିଲାମାନେ ନଡ଼ିଆକୁ ଦାଗ ଦେଇ ଆଣିଥାନ୍ତି। ଯେମିତି ନଡ଼ିଆ ଫଟେଇଲେ ବଡ଼ ଫାଳଟା ନିଜେ ଆଣିବେ ଆଉ ଛୋଟ ଫାଳ ବ୍ରାହ୍ମଣ ନେବ, ଆଉ ବେଶୀ ଭୋଗ ଭାଗ ପଡ଼ିବ ବୋଲି ଧାଡ଼ି ଦେଇ ଛିଡ଼ା ହେବାକୁ ପଡୁଥିଲା। ପୂର୍ଣ୍ଣ ସାର୍ ତାଙ୍କ ହାତରେ ରାତିରୁ ଭେଦ ଯାଇଥିବା ଚୂଡ଼ାକୁ ଗୁଡ଼ ଆଉ ନଡ଼ିଆ ବହୁତ କମ୍ ଫଳ ଦେଇ ଚକଟି ଗୁଣ୍ଡା କରି ମୁଠେ ମୁଠେ ହାତରେ ଧରି ପାଟି କରୁଥିଲେ। ଆମେ ସକାଳ ଠାରୁ ଉପବାସ ରହି ନଡ଼ିଆ ବାଡ଼ି ପୁଷ୍ପାଞ୍ଜଳି ଦେଇ ସାରି ଏତେ ଭୋକ ଥାଏ ଯେ ଦୁଇଥର ସେଇ ଚୂଡ଼ା ଚକଟା ଖାଇବା ପାଇଁ ଧାଡ଼ିରେ ଫସି ଯାଉଥିଲୁ। ସ୍କୁଲ ପଛରେ ସାଙ୍ଗ ସହ ଗ୍ରୁପରେ ବସି ସାର୍ମାନେ ଝୁଲା ଝୁଲା ନଡ଼ିଆ ନେବା, ଭୋଗରେ ନଡ଼ିଆ ବେଶୀ ନ ଦେବା, ପଇସା ହିସାବ କଥା କହି କହି ସାଙ୍ଗ ଘରେ ବୁଲି ବୁଲି ଗାଁକୁ ଫେରୁଥିଲୁ। ଏପଟେ ଗାଁର ସନ୍ଧ୍ୟା ପୂଜାରେ କେଉଁ ଖୁଡ଼ି ଶାଢ଼ୀ ଦେଲାନି, କିଏ ବାଉଁଶ ଦେଲାନି, କେଉଁ ମଇସା ପଇସା ଦେଲେନି ବୋଲି ବହୁତ ଝଗଡ଼ାରେ ପୂଜା ଆରମ୍ଭ ହେଉଥିଲା। ଥାଳି ଧରି ଗଣେଶ ଭୋଗ, ଖିଚୁଡ଼ି, ଡାଲମା ଆଉ ପାଣି ସୁଜିକୁ ଖସା ଲଡ଼ୁ ଭୋଗ ଆଣିବା ପାଇଁ ଗଣେଶ ବଙ୍ଗଳାରେ ଠେଲା ପେଲାକୁ କିଏ ବେଶୀ କିଏ କମ୍ ଭୋଗ ନେଲା ଚର୍ଚ୍ଚାରେ ରାତି ସାରା ବୁଲା ହେଉଥିଲା। ପୁଣି ଗାଁ ଟୋକାଙ୍କ ଥରେ ଭିସିଡି ରାତିରେ ଆସୁଥିଲା। ବରଗଛ ମୂଳରେ ଟେବୁଲ ପକା ହୋଇ ଟିଭି ଲାଗୁଥିଲା, ଚେୟାର ପକାଇ ଭିଡିଓ ବାଲା ବସୁଥିଲା ଆଉ କ୍ୟାସେଟ ପକାଉଥିଲା। ସପ ମସିଣା ଧରି ବୁଢା ପିଲା ସବୁ ସେଇ ମଶାରେ ଓଡ଼ିଆ କି ହିନ୍ଦୀ ବହି ପଢିବ ଝଗଡ଼ା ହେଉଥିଲା। ଏମିତି 3 ଦିନ ବାହାନା କରି ଯେହେତୁ ସ୍କୁଲରେ ବହି ସବୁ ପୂଜା ପାଇଁ ଦେଇ ଆସୁଥିଲୁ, ଖାଲି ବୁଲିବା, ମଜା କରିବା, ଠାକୁର ଦେଖିବା, ଭୋଗ ଖାଇବାରେ ବିତୁଥିଲା। ପତ୍ର ଫୁଲ ଡାଳରେ ଠାକୁର ସଜାଇବା ଆଉ ଘଣ୍ଟା ପିଟି ପିଟି ଠାକୁରଙ୍କୁ ପୋଖରୀରେ ବିସର୍ଜନ କରିବା, ଏମିତି ଥିଲା ଆମ ଗଣେଶ ପୂଜା। ଏସବୁ କୁଆଡ଼େ ଗଲା? ସେ ପିଲାବେଳ ଗଣେଶ ପୂଜା ଏବେ କୁଆଡ଼େ ଗଲା? ଏଇ ଥିଲା ପିଲାଦିନ ଗଣେଶ ପୂଜା ସ୍ମୃତି।